ଉଠିଲ କିନ୍ତୁ ହେଇଛି ପିଲାର ଗାଡିକି ବାଡ଼ିଲା ଲିପା ଆଜି ଭାରି ଖୁସି ନା କେତେ ଖୁସି ଦେଖିଲ ଜମା ଅନଉନି ଜମା ଅନଉନି ନମସ୍କାର ଜୟ ଜଗନ୍ନାଥ ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଏବେ ସମୟ ଆସିକି ହେଲାଣି ରାତି 8:00, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦିନଯାକ ଏମିତି ଛୁଆଙ୍କ କାମରେ ଏପଟ ସେପଟ ହେଇକି ଜମା ବି ଷ୍ଟାର୍ଟ କରିନଥିଲି, ଆଉ ଏବେ ତାଙ୍କ ପାପା ଆସିକି ପହଞ୍ଚି ଯାଇଛନ୍ତି ବୋଲେ ହଉ ଚାଲ ଟିକେ ଷ୍ଟାର୍ଟ କରିଦେବା। ଆଉ ମୋ ଧନର ଓଠ କେମିତି ହେଇଛି, ପଡ଼ିକି କେମିତି କ'ଣ କରିଛି ସେ, ଆଉ ସେପଟେ ତ ଘରେ ସମସ୍ତେ ଯିଏ ଯାହା କାମରେ ବିଜି। ମମି ସେପଟେ ବୋଧେ ରୋଷେଇ କରୁଛି କ'ଣ, ଆଉ ଲିପା କ'ଣ ଗୋଟେ ବନଉଛି ତାଙ୍କ ପାଇଁ। କ'ଣ ଖାଇକି ଆସିଛ ତମେ? କ'ଣ ଖାଇକି ଆସିଛ? ଶଳା ଭିଣେଇ ମୋମୋ ଖାଇକି ଆସିଛନ୍ତି। ହଉ ଯିବା ଦେଖିବା କ'ଣ ହେଉଛି ସବୁ। ଏବେ ତ ଆସିକି ପହଞ୍ଚିଛନ୍ତି, ଯାଉଛୁ ଏବେ କ'ଣ ଟିକେ ଟିଫିନ୍ କରିନବୁ, ତାପରେ ଯାହା ଖିଆ ପିଆ ଯାହା ହବ। ଆଉ ବର୍ତ୍ତମାନ ଏଠି ଶାଳୀ ମହାଶୟ ଭିଣେଇଙ୍କ ପାଇଁ ସେଇଟା କ'ଣ କୋବି ତରକାରୀ କରୁଛନ୍ତି, ଆଉ ଏଠି ତାଙ୍କ ଫେଭରାଇଟ୍ କ'ଣ ଏଇଟା ଖୁସୁସା ନା ଆଉ କ'ଣ, ତୁ ତ ଗୋଟେ ନାଁ ଗୋଟେ ଦଉଛୁ ଆଉ କ'ଣ ଭିଣେଇ ପାଇଁ, ଆଉ କାହା ପାଇଁ ଓନ୍ଲି ଭିଣେଇ ପାଇଁ। ହଉ ତମେ କର, ତମେ କରି କେତେଟା ହେଲାଣି ଯେ ଖାଇବା? ଧନ କ'ଣ ହେଇଥିଲ କିନ୍ତୁ ହେଇଛି ପିଲାର ଧନକୁ ହଉଛି କଣ ହଉଛି ମୋ ପିଲାର କଣ ହେଇଥିଲୁ ପିଲା ଦିଟା ଯାକ ଶୋଇଛନ୍ତି, ଇଏ ବସିକି ଏଠି ଚଲଉଛନ୍ତି ଗୋଟେ ପାଲା। ହଉ ହଉ ଚାଲ ଆଣ ଖାଏ, ବାବା ଆଣିକି ଦୋସା ଥୋଇ ଦେଇଛନ୍ତି ମୋ ଜ୍ୱାଇଁ ଖାଏ। ତମେ କେମିତି ଜାଣି ଯା, ସେ ପୁନଃ ଆସିଲାଣି ଯା ଭାଇଙ୍କ ପାଇଁ ଚା ଚା ଆଣିକି ଶାଶୁମା ଆଣିକି ଚା ଦେଇଦେଲେ ଜ୍ୱାଇଁଙ୍କ ପାଇଁ, ଦେଖିଲା ବେଳକୁ ସିଏ ନେଇକି ଦଉଛି, ସିଏ ପିଇବନି ତା ଉଠ କାଟିବ, ସିଏ ନହେଲେ ଚା ଏତେବେଳକୁ ପିଇ ଦବା କଥା ଡକ ଡକ କରିକି। ତତେ ଭାରି କୁତୁ କୁତୁ ଲାଗୁଛି, ମୋ ପିଲାର କେମିତି ହେଇଛି ସେ କେମିତି ହଉଛି। ଲିପା ନେଇକି ଆସେ ଖେଳେ, ସେ ପୁନଃ ପାଇଁ ନେଇକି ଆସେ। ହଁ ପିଇବୁନୁ ନା କଣ, ହଁ ବା ତାଙ୍କ ମଶାରୀଟା ଟାଣିନି, ଏ ଉଠି ପଡିବ ବୋଲି ସେ ଯାଉଛି ଟାଣିଦେବେ ମଶାରୀ। ପାପାକୁ କଥା କହିବୁ ନା, ଛଅଟା ହଁ ହଉ ବାବା ଅଛନ୍ତି ଇଏ ଆଲୋ ଧନ ପାପାକୁ କଥା କହିବୁ ନା, କଥା ହେବି କଥା ହେବି। ଦେଖିଲ ଜମା ଅନଉନି ଜମା ଅନଉନି ଜମା ଅନଉନି ସେ ଆସିଲେନି ମତେ ଏକା ଛାଡିଦେଲେ ଛାଡିଦେଲେ ଆସିଲେନି ସେ ଦେଖୁନୁ ସେ ଜମା ଅନଉନି ସେ ବାପାଲୋ ଦେଖି ରାଗିଗଲୁ ରାଗିଗଲୁ ଧନ ସାନୁ ମାମୁ କେମିତି ରାଗୁଛି ସାନୁ ମାମୁ ଦେଖି ତମେ ଟିକେ ରାଗିଗଲ ରାଗିଗଲ ଟିକେ ଆଖି ଇଏ ରାଗିଲେ କଣ ଆଖି ମିଟି ମିଟି ହୁଏ କି ଏଟା ଫୁଲେଇ ରାଗ ରାଗ ନାଇଁ ଥୋଡ଼ କାମୁଡ଼େନି ଖାଲି ରାଗିଛା ଟିକେ ରାଗିଗଲୁ ରାଗୁନୁ ରାଗୁନୁ ସାନୁ ଆଖି ଯେମିତି ସାରାର ଆଖି ଯେମିତି ମାମୁ ଡାକୁଛନ୍ତି ଶୁଣ
ଭାଣିଜୀ ନାଁ କଣ ଭାଣିଜୀ ନାଁ କଣ ବୋଉ ପାଟ ସେ ତ ଭାଇକି ଚକୋଲେଟ୍ ବଢେଇ ଦଉଛି ଭାଣିଜୀ ନାଁ କଣ କହିଦେଲୁ ସେ ଚକୋଲେଟ୍ ଖାଉଛି ଖାଇଦେ ଖାଇଦେ ତୁ ଏ ଟୋକା କିନ୍ତୁ ହଉଛୁ ଦେଖ ଏ ଟୋକା କିନ୍ତୁ ହଉଛି ଭାଣିଜୀ ଭାଣିଜୀ ସେ ଜଣେ ଦଦାଙ୍କ ନାଁ ଠେକୁଆ ଗଲା ହେରି ବାଡେଇକି ଗଲା ହେରି ଠେକୁଆ ଭଲ ନାଇକି ପଳେଇଲା ହଉ ତୁ କିଛି କରିପାରିଲୁ ନା ତାଙ୍କୁ ରଖିଦେଲୁ ନା ଦେଖ ତମ ହିରୋଇନ ହେଲା ପ୍ରକାର ହଉଛି ବାପା ଲୋ ଶାଢୀ ବନେଇକି ସସ୍ ବି ଆଣେ ଲାଗି ପଡିଛି ସେ ସବୁ ସଜେଇକି ଥୋଇବାରେ ବାବୁନ ଆସ ତମ ଶାଢୀ ଦେଖ କେତେ ସବୁ ସଜେଇକି ଥୋଇ ସାରିଲାଣି ଆଉ ମୁଁ ତ ଖାଲି ଖାଇବି ଆଉ ତାକୁ ଦୋସାର ବୋଧ ହେଇଥିବ ଦେଖାଯାଉଛି ତମେ ତମ ଶାଢୀ ପାଇଁ ନେଇକି ଆସିଛ ମୋମ ଆଉ ତମ ଶ୍ୱଶୁର ତମ ପାଇଁ ଆଣିଛନ୍ତି ଦୋସା ସେପଟେ ଆସେ ପୁଣି ଆସେ ହଁ ଆସେ ଖୁଡି ଆସୁନୁ ଆସେ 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 ମିଶିକି ତ ଖାଇଦବା ଟିକେ ଆଉ ଆସ ଲିପାର ଆଜି ଖୁସି କହିଲେ ବୋପା ତମେ ତା ପାଇଁ ସେ ସେଇଟା ଦେଖିଦେଲେ ତାକୁ ଲାଗୁଛି ସେ ହଉଛି ଦୁନିଆର ସବୁ ଖୁସି ସେ ପାଇଗଲା ନୁହଁ ସମସ୍ତଙ୍କର ଏତେବେଳକୁ ଡିନର ସରିବନି ଆମର ଟିଫିନ ଚାଲିଛି ଚାଲ ଆଗେ ଖାଇଦବା ତାପରେ ଦେଖିବା ଆଉ ଡିନର କେତେବେଳକୁ ହଉଛି କଣ କିଛି ଠିକ ଠିକଣା ନାହିଁ